ସତର ହେଲା 7 ବର୍ଷ ହେଲାଣି, ବହୁତ କଷ୍ଟରେ ଥିଲି। ତାପରେ ସାଇଟିକା ପେନ୍ ବି ହେଲାଣି। ଆଉ ନା ମୁଁ ଜବ୍ରେ ଠିକ୍ରେ କରିପାରୁଥିଲି, ନା ରୋଷେଇ କରିପାରୁଥିଲି, ନା କିଛି ବି କରିପାରୁଥିଲି। ଆଉ ବହୁତ ମେଡ଼ିସିନ ବି ଖାଇକି, ବହୁତ ମେଡ଼ିକାଲ ବି ଖାଇକି, ଲାଷ୍ଟକୁ ଅପରେସନ୍ ବି ସେ କରିବାକୁ କହିଲେ। ମେଡ଼ିସିନ ମାନେ ଗୋଟେ ଟାଇମ୍ ମେଡ଼ିସିନ ଦେଇଥିବେ, ମୁଁ 3 ଟାଇମ୍ ମେଡ଼ିସିନ ଖାଏ। ଯେତେବେଳେ ପେନ୍ ହେଲା, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଦିଏ। ଦିନ ବେଳା ବି ଖାଇ, ରାତିରେ ବି ଖାଏ, ରାତି 12ଟା ବି ମେଡ଼ିସିନ ଖାଇଦେଇଛି, ମାନେ ପାଗଳା ଭଳିଆ ମେଡ଼ିସିନ ଖାଇଛି। ମାନେ ମେଡ଼ିସିନ ଖାଇକି ସାଇଡ୍ ଇଫେକ୍ଟ ବି ପଇଲା ମୋ ଉପରେ। ଏତେ କଷ୍ଟ ପାଇଛି, ମାନେ ମରିବା ସାଙ୍ଗେ ସମାନ। ମାନେ ବିଷ ଖାଇବାକୁ ବି ମୁଁ ବହୁତ ଥର ଚେଷ୍ଟା କରିଛି। ଡକ୍ଟର ଶୁଭଲକ୍ଷ୍ମୀ ଦାସ ଗୋଟେ ଭଗବାନ ଭଳିଆ ମାନେ ମିଳିଲେ ମତେ। ମୁଁ ବି ଭାବିନଥିଲି ଆଜି ମୁଁ ଚାକିରି କରିବି କି ମାନେ ସ୍କୁଲ ଆମେ ଯିବା ଆସିବା କରିପାରିବି, ମୁଁ ଭାବିନଥିଲି। ମାନେ ମୁଁ ଭାବିଲି ମୋର ଡ୍ୟାମେଜ ହେଲି, ଅପରେସନ ହେଲା ମାନେ ମୋର ଡ୍ୟାମେଜ ହେଲି। ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ, ନ୍ୟୁରୋଥେରାପିଷ୍ଟ। ଆଜି ଆମ ପାଖରେ ସଂଯୁକ୍ତା ଓଝା ଅଛନ୍ତି। ବୟସ 42 ବର୍ଷ। ସେ ଜବ୍ କରନ୍ତି। ତାଙ୍କର 2017 ମସିହାରେ ଆକ୍ସିଡେଣ୍ଟରେ ପଡି ଯାଇଥିଲେ, ଆଉ ସେଇ ଦିନଠୁ ତାଙ୍କର L4 L5 ଡିସ୍କରେ ପ୍ରୋବ୍ଲେମ ଆସିଥିଲା। ଆଉ ସିଏ ଏତିକି ଦିନ ଯୋଉ 7-8 ବର୍ଷର ସଫର କରିଛନ୍ତି, ଆଉ କୋଉଠି କେମିତି ଦେଖେଇଥିଲେ, ଆଉ କେମିତି କଣ ତାଙ୍କର ଥିଲା କଷ୍ଟର ଲାଇଫଟା, ଆଉ ସେ ନ୍ୟୁରୋଥେରାପି ଟ୍ରିଟମେଣ୍ଟ ନେଇକି ଏବେ କେମିତି ଅନୁଭବ କରୁଛନ୍ତି, ଚାଲନ୍ତୁ ତାଙ୍କଠୁ ଶୁଣିବା। ମ୍ୟାଡ଼ାମ, ଆପଣଙ୍କର କେବେଠୁ କଣ ଷ୍ଟାର୍ଟ ହେଇଥିଲା ଏଇ ପ୍ରୋବ୍ଲେମଟା? ମୋର 2017ରୁ ଯାଇଥିଲା। 17 ହେଲା 7 ବର୍ଷ ହେଲାଣି, ବହୁତ କଷ୍ଟରେ ଥିଲି। ତାପରେ ସାଇଟିକା ପେନ୍ ବି ହେଲାଣି। ଆଉ ନା ମୁଁ ଜବ୍ରେ ଠିକ୍ରେ କରିପାରୁଥିଲି, ନା ରୋଷେଇ କରିପାରୁଥିଲି, ନା କିଛି ବି କରିପାରୁଥିଲି। ଆଉ ବହୁତ ମେଡ଼ିସିନ ବି ଖାଇକି, ବହୁତ ମେଡ଼ିକାଲ ବି ଖାଇକି, ଲାଷ୍ଟକୁ ଅପରେସନ ବି ସେ କରିବାକୁ କହିଲେ। କହିଲେ, ତାପରେ ଆପଣଙ୍କର ଯୋଉ ମୋବାଇଲରେ ଦେଖିଲି ଯେତେବେଳେ ନିରନ୍ତର ଦିଆଯାଉଛି, ଆଉ ଆସିଲି ନେବାକୁ। ଆଉ ଆସିଲା ଭିତରେ ଏବେ ଯାହା 90% ମୋର ଭଲ ହେଇଗଲାଣି। ଜବ୍ ରେ ଆପଣଙ୍କୁ ତ ଡେଲି ଜବ୍ ରେ ବହୁତ ମାନେ ଅପଡାଉନ କରିବାକୁ ପଡୁଥିବ, ଯେହେତୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଗୋଟେ ବହୁତ ବଡ ସ୍କୁଲ, ସେଠି ତ ଆପଣଙ୍କର ଦାୟିତ୍ୱ ବି ବହୁତ ବଡ ରହିଥିବ ନିହାତି ଭାବେ। ଆଉ ଡେଲି ଆପଣ ଅପଡାଉନ ହଉଥିବେ, ସେତେବେଳେ କେମିତି କଣ କେମିତି ବହୁତ ମ୍ୟାନେଜ କଷ୍ଟ। କରୁଥିଲେ? ବହୁତ କଷ୍ଟ। ମାନେ ମେଡ଼ିସିନ ମାନେ ଗୋଟେ ଟାଇମ୍ ମେଡ଼ିସିନ ଦେଇଥିବେ, ମୁଁ 3 ଟାଇମ୍ ମେଡ଼ିସିନ ଖାଏ। ଯେତେବେଳେ ପେନ୍ ହେଲା, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଦିଏ। ଦିନ ବେଳା ବି ଖାଇ, ରାତିରେ ବି ଖାଏ, ରାତି 12ଟା ବି ମେଡ଼ିସିନ ଖାଇଦେଇଛି, ମାନେ ପାଗଳା ଭଳିଆ ମେଡ଼ିସିନ ଖାଇଛି। ମାନେ ମେଡ଼ିସିନ ଖାଇକି ସାଇଡ୍ ଇଫେକ୍ଟ ବି ପଇଲା ମୋ ଉପରେ। ଆଉ ବହୁତ ମୋଟା ବି ସେଥିରେ। ଆଉ ମାନେ ତାଠୁ କଷ୍ଟ ଆଉ ଦୁନିଆରେ ନାହିଁ। ସାଇଟିକା ପେନ୍ ସଂସାର ବାହାରେ। ମାନେ ଏତେ କଷ୍ଟ ପାଇଛି, ମାନେ ମରିବା ସାଙ୍ଗେ ସମାନ। ମାନେ ବିଷ ଖାଇବାକୁ ବି ମୁଁ ବହୁତ ଥର ଚେଷ୍ଟା କରିଛି। ଆଉ ଲାଷ୍ଟ ଆପଣଙ୍କର ନିରତରେ ଦେଖିବାକୁ ଆଜି ଭଲ ହେଇଛି ଟିକେ। ଆଉ ଏବେ କେମିତି ମାନେ ଆଗର ଯୋଉ ପେନ୍ ଥିଲା ଆଉ ଏବେର ସେଇ ଯୋଉ 2017ରୁ ଆପଣଙ୍କର 2025 ମସିହା, ଏଇ ଯୋଉ 7-8 ବର୍ଷର ସଫରଟା ଆପଣ କରିଛନ୍ତି, ସେଇ 7-8 ବର୍ଷର ସଫରର ପେନ୍ ଆଉ ଏବେ ଯୋଉ ଆପଣ ଟ୍ରିଟମେଣ୍ଟ ନେଲେ 1.5 ମାସ ଆପଣଙ୍କର ଏବେ ତ treatment ବହୁତ ଭଲ ହେଇଛି, ଅଛି, ବହୁତ ଭଲ ଅଛି। ସେଇ ପେନ୍ ଆପଣଙ୍କର ଅଛି ନା? ନା। ପେନ୍ ପୁରା ପେନ୍ ନା, ପେନ୍ ଭଲ? ଟୋଟାଲ ନାହିଁ। ଯେହେତୁ ମୁଁ ଜବ୍ କରୁଛି, ସ୍କୁଲ ଯାଉଛି, ଯିବା ଆସିବା କରୁଛି, 10% ରହିଛି। ଆଉ ନହେଲେ ତ 90% ପୁରା ଭଲ ହେଇଗଲାଣି। ଆପଣଙ୍କୁ ଟିକେ ବେଶୀ ସମୟ ଯୋଉ ଠିଆ ହେବାକୁ ପଡୁଛି, ଆପଣଙ୍କୁ ସେଇଟା ପ୍ରୋବ୍ଲେମ ମୁଁ ରେଷ୍ଟ ନେଲି ନା, ସଦାବେଳେ ପାଇଁ କାମରେ ରହିଲି, ବ୍ୟସ୍ତ ରହିଲି। ତଥାପି ଦେଖନ୍ତୁ ନ୍ୟୁରୋଥେରାପିର କେମିତି ଚମତ୍କାର ଯେ ଆପଣ ଆପଣଙ୍କର କାର୍ଯ୍ୟରେ ବି ମାନେ ଠିକ ରୂପରେ କାର୍ଯ୍ୟକୁ ବି ତୁଲାଉଛନ୍ତି, ଆଉ ଘର କାମ ବି ଠିକ ସେ କରୁଛନ୍ତି। ନା ଆପଣଙ୍କୁ ଅପରେସନ କରିବାକୁ ପଡିଲା, ନା କିଛି ଆପଣଙ୍କୁ କିଛି। ମେଡିସିନ ନବାକୁ ପଡିଲା। କିନ୍ତୁ ମାତ୍ର 1.5 ମାସରେ ଆପଣଙ୍କର ଭଲ ହେଇଛି। ଏତେ ପର୍ଯ୍ୟନ୍ତ ଆପଣ ମାନେ ପ୍ରଫିଟ ପାଇଛନ୍ତି 1.5 ମାସରେ, ସେଇଟା ଭଗବାନଙ୍କର ମିରାକିଲ ଆଉ ନ୍ୟୁରୋଥେରାପିର ମିରାକିଲ ବି। କିନ୍ତୁ ଯେକୌଣସି ଲୋକ ବି ମାନେ ବିନା ଝିଝଟରେ ବି ଆସି ନିରତରେ ନେଇପାରିବେ, ମାନେ ଏଥିରେ ଭଲ ହିଁ ହବ। କିଛି ଲୋକ ବୁଝି ପାରୁନାହାନ୍ତି ନା। ଏପର୍ଯ୍ୟନ୍ତ ଓଡିଶାରେ ମାନେ ନ୍ୟୁରୋଥେରାପିଟା କଣ। ଆର ଆଉ ଆର ହଉଛି ବେନିଫିଟ ଗୋଟେ କଣ, ମାନେ ମେଡିସିନ ଖାଇବାକୁ ପଡିବନି କି କିଛି ଲଗେଇବାକୁ ବି ପଡିବନି। କୌଣସି ପ୍ରକାର ସାଇଡ ଇଫେକ୍ଟ କିଛି ନାହିଁ। ନାହିଁ। ତ ଆପଣ କଣ ଆମର ଦର୍ଶକ ମାନଙ୍କୁ କଣ ବାର୍ତ୍ତା ଦେବେ, ଆଉ ନ୍ୟୁରୋଥେରାପି ଉପରେ ଆପଣଙ୍କର ଏତିକି ଦିନ ଭିତରର ଯୋଉ ସଫର ରହିଛି ଆମ ମୁଁ ସହିତ? ତ କହିବି ବିନା ସନ୍ଦେହରେ, ବିନା ଝିଝଟରେ ଆସିକି ନିରତରେ ନେଇକି ଲୋକ ଭଲ ହୁଅନ୍ତୁ। ମାନେ ଏତେ ଭଲ ହବାର ବହୁତ ଭଲ। ମାନେ ମୋ ପାଇଁ ବି ଭଲ ହେଇଛି, ଆଉ ଲୋକମାନେ ନେଲେ ବି ଆହୁରି ଭଲ ହବ। ମାନେ ମୋ ଆଖିରେ ଦେଖିଛି କେତେ ଲୋକ ଭଲ ହେଇକି ଗଲେଣି। ଗୋଟିଏ ଜିନିଷ ମାନେ ମୁଁ ସମସ୍ତଙ୍କୁ ସବୁବେଳେ, ଯେତିକି ପେସେଣ୍ଟ ମୋ ପାଖକୁ ଆସୁଛନ୍ତି, ମୁଁ ସମସ୍ତଙ୍କୁ ସବୁବେଳେ ଗୋଟିଏ ଜିନିଷ କହିଛି ଯେ ଆପଣ ଧୈର୍ଯ୍ୟ ରଖନ୍ତୁ ଆଉ ଆମକୁ ଟାଇମ ଦିଅନ୍ତୁ। ଯଦି ଆମକୁ ଟାଇମ ଦେଇପାରିବେ, ତାହେଲେ ଆମେ 100% ଆପଣଙ୍କୁ ସୁସ୍ଥ କରିକି ଛାଡ଼ିବୁ। ସେଇଟା ଆମର ଦାୟିତ୍ୱ। ଆମେ ମାନେ ଯେତିକି ଟାଇମ ପିରିୟଡ଼ ଆପଣଙ୍କୁ ଦଉଛୁ, ଯୋଉ ଯେକୌଣସି ଡିଜିଜରେ ଆପଣ ଆସୁଛନ୍ତି, କେବଳ ଆମକୁ ଆପଣଙ୍କର ସମୟ ଦରକାର। ଦିନ ଯାକରେ ଆପଣ ଗୋଟିଏ ଟାଇମ ଫିକ୍ସ କରିକି ଆମକୁ ସମୟ ଦେବେ, ଆଉ ଆପଣ ନିଜେ ଧୈର୍ଯ୍ୟ ରଖିବେ, ବିଶ୍ୱାସ ରଖିବେ, ନିଶ୍ଚିତ ଭାବରେ ନ୍ୟୁରୋଥେରାପିରେ ଆପଣ 100% ସକ୍ସେସ୍ ହେଇକି ଯିବେ। ନ୍ୟୁରୋଥେରାପିଟା କିନ୍ତୁ ଭଲ। ମୁଁ ପାଇଁ, ମୋ ପାଇଁ ଡକ୍ଟର ଶୁଭଲକ୍ଷ୍ମୀ ଦାସ ଗୋଟେ ଭଗବାନ ଭଳିଆ ମାନେ ମିଳିଲେ ମତେ। ମୁଁ ବି ଭାବିନଥିଲି ଆଜି ମୁଁ ଚାକିରି କରିବି କି ମାନେ ସ୍କୁଲ ଆମେ ଯିବା ଆସିବା କରିପାରିବି, ମୁଁ ଭାବିନଥିଲି। ମାନେ ମୁଁ ଭାବିଲି ମୋର ଡ୍ୟାମେଜ ହେଲି, ଅପରେସନ ହେଲା ମାନେ ମୋର ଡ୍ୟାମେଜ ହେଲା। ଆଉ ଆଜି ଭଲ ଅଛି, ସ୍କୁଲ ବି ଯାଉଛି, ମୋ ପଇସା ବି ଯେମିତି ଘର ଚଳେଇବା ଚଳଉଛି, ଠିକ ଚାଲିଛି। ସେମିତି ଗୋଟେ ପିରିୟଡ ଆପଣଙ୍କ ଜୀବନରେ ଆସିଥିଲା ଯେତେବେଳେ ଆପଣ ମାନେ ଆଉ ସ୍କୁଲ ଯାଇପାରିବେନି କି ସର୍ଭିସ ନା ନା, ମୁଁ କରିପାରିବେନି? ଚାକିରି ଛାଡିବାକୁ ପଡିଥିଲା ନା, ମୁଁ ଛୁଟି ନେଇ ଆସିଥିଲି। ଆଉ ଯିବି ବୋଲି ମୁଁ ଭାବିନଥିଲି ସ୍କୁଲ। ଅପରେସନ ପାଇଁ ବି ଡେଟ୍ ଫିକ୍ସ ହେଇଯାଇଥିଲା। ଜୁନ 5 ତାରିଖରେ। ସେଇଟା ଭଗବାନଙ୍କର ଆଶୀର୍ବାଦ ଆଉ ନ୍ୟୁରୋଥେରାପିର ଚମତ୍କାର, ଯୋଉଥିରେ କି ଆପଣଙ୍କୁ ଏତିକି ସଫଳତା ମିଳିଛି। ଆଉ ଆପଣଙ୍କ ଦ୍ଵାରା ବି ବହୁତ ଲୋକ ଉପକୃତ ହେଇପାରିବେ, ନ୍ୟୁରୋଥେରାପି କି ବୁଝିପାରିବେ, ଆଉ ନ୍ୟୁରୋଥେରାପି କଣ, ବିନା ମେଡିସିନରେ କେମିତି କାମ କରୁଛି ଆଉ ଏତେ ସୁନ୍ଦର ରେଜଲ୍ଟ ଦଉଛି। ଆଉ ସେଇଟା ତ ଆପଣ ପ୍ରତ୍ୟକ୍ଷ ଉଦାହରଣ ସେଥିପାଇଁ। ଅନୁରୋଧ କରି କହିବି, ଆସିକି ନିଶ୍ଚିନ୍ତ ଭାବେ ନ୍ୟୁରୋଥେରାପି ନିଅନ୍ତୁ। ନ୍ୟୁରୋଥେରାପି ନେଲେ, ଆସିକି ନେଲେ ଜାଣିପାରିବେ ଯେ ଆର ମାନେ କେତେ ଲାଭ ପାଇବେ ଆଜି। ବେନିଫିଟ ଟା କଣ? ହଁ। ଛିଡା ବି ହେଇପାରୁନଥିଲି କି ରୋଷେଇ କଲାବେଳେ ବି ମୁଁ ସେଇଠି ପଡି ଯାଉଥିଲି। ମୁଁ କହିଲି ସାଇଟିକା ପ୍ରୋବ୍ଲେମ ବି ମୋର ଥିଲା। ଆଉ ଏଠି ଆସିକି ନ୍ୟୁରୋଥେରାପି ନେଲା ବି ସାଇଟିକା ପ୍ରୋବ୍ଲେମ ମୋର ବହୁତ ପରସେଣ୍ଟ ଭଲ ହେଇଯାଇଛି। ଆଉ ସାଇଟିକା ମାନେ ପେନ୍ ରୁ ମାନେ ଆଉ ସଂସାର ପେନ୍ ନାହିଁ। ମାନେ ଏତେ କଷ୍ଟ, ମାନେ ମୁଁ ବହୁତ ପାଗଳା। ସେ ତ ପୁରା କରେଣ୍ଟ ର ଝଟକା ଲାଗିବା ଯାହା, ସିଆଟିକା ପେନ୍ ଟା ସେଇଆ। ଏଇଟା ମୋର ବେଶୀ ଲାଭ ହେଇଛି, ସାଇଟିକା ପେନ୍ ଟା କମିଛି। ନହେଲେ ସାଇଟିକା ପେନ୍ ଟା ମାନେ L4 L5 pain ଠାରୁ ସାଇଟିକା ପେନ୍ ଟା ବହୁତ ଜୋରେ, ସେଇ ପେନ୍ ଟା ମୋର କମିଛି। ମୁଁ ବହୁତ ଖୁସି ସେଥିରେ। ଆପଣଙ୍କର ଆଉ ଅଣ୍ଟା ନା, ସେଟା କିଛି ନାହିଁ ମୋର, କିଛି ବି ଅସୁବିଧା ନାହିଁ। ଠିକ ଅଛି, ଧନ୍ୟବାଦ ମ୍ୟାଡାମ।